ଆଜି ନବରଙ୍ଗପୁର ହେଇକିରି କଳାହାଣ୍ଡି ପ୍ରୋଗ୍ରାମ ଅଛି ଏବଂ କଳାହାଣ୍ଡିରେ ଯେଉଁ ଆସୁଛନ୍ତି ପ୍ରଥମ ହେଉଛି ଆମପାଣି ଯେଉଁଟାକି କୋକସରା ବ୍ଲକର ଆମର ଆରମ୍ଭ ହେଉଛି ସେଠି ଆମେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସେଠି ବୁଢ଼ା ରଜା ମନ୍ଦିର ଦର୍ଶନ କରିବା ଏବଂ କିଛି ଗଛ ମଧ୍ୟ ବୁଢ଼ା ରଜା ମନ୍ଦିର ପ୍ରାଙ୍ଗଣରେ ଗଛ ଲଗାଇବାର କାର୍ଯ୍ୟକ୍ରମ ରହିଛି ତାପରେ ଆମର କାଉଡ଼ଳ କାର୍ଯ୍ୟକ୍ରମ ଅଛି କିଛି ସମୟ ସେଠି ରହିବେ 5-7 ମିନିଟ୍ ତାପରେ କୋକସରା କାର୍ଯ୍ୟକ୍ରମ ଅଛି ସମ୍ବର୍ଦ୍ଧନ ସଭା ଅଛି କୋକସରାରେ ମଧ୍ୟ ତାପରେ କୁସୁମଖୁଟି ଏଠି ଆମର ଏଠି ତାଙ୍କର ଖାଇବା ପ୍ରୋଗ୍ରାମ ଅଛି ବା ଲଞ୍ଚ ପ୍ରୋଗ୍ରାମ ଅଛି ଏଠି ତାଙ୍କର ଗୋଟେ ଦାବିପତ୍ର ଆମେ ସେଠି ଦେବା ପାଇଁ ଯୋଜନା କରିଛୁ ଯେହେତୁ କଳାହାଣ୍ଡିକୁ ପ୍ରଥମ ଥର ପାଇଁ ଗୋଟେ ରେଲ ମନ୍ତ୍ରୀ ଆସୁଛନ୍ତି ବିଶେଷ କରି ଓଡ଼ିଶାରେ ମଧ୍ୟ ରେଲ ମନ୍ତ୍ରୀ ଭାବରେ ପ୍ରଥମ ଆଗରୁ ଥିଲେ ରେଲ ମନ୍ତ୍ରୀ ଯେଉଁମାନେ ଥିଲେ ସେମାନେ ହେଉଛନ୍ତି ରାଜ୍ୟ ମନ୍ତ୍ରୀ କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ କେହି ନଥିଲେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ବହୁତ ସୁବର୍ଣ୍ଣ ସୁଯୋଗ ଆମର ଓଡ଼ିଶାରେ ଅନେକ ରେଲ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି ବିଶେଷ କରି ଆମର କଳାହାଣ୍ଡିରେ ଯେଉଁ ଜୁନାଗଡ଼ରୁ ଆମର ଯିବ ନବରଙ୍ଗପୁର ହେଇକି ଜୟପୁର ତ ସେଇ କାର୍ଯ୍ୟକ୍ରମଟା ଆମର ନିଶ୍ଚିତ ଭାବରେ ହେବ ଏଇଟା ସେ ଉଦ୍ଦେଶ୍ୟରେ ଆମେ ତାଙ୍କଠୁ ଆଶା କରୁଛୁ ତତ୍ ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ ତାଙ୍କ ଯେହେତୁ ଟେଲିକମ୍ୟୁନିକେସନ୍ ଏବଂ ITର କାର୍ଯ୍ୟ ମାନେ ମନ୍ତ୍ରୀ ଅଛନ୍ତି ସେଥିପାଇଁ ଏଠି ମଧ୍ୟ ITକାର୍ଯ୍ୟକ୍ରମ ମଧ୍ୟ ଅନେକ ଆମେ ଭାବୁଛୁ ଯେ ଅନେକ ଯେଉଁଗୁଡ଼ିକ ଅସୁବିଧା ଅଛି ଆମର ଏଇ ଅଞ୍ଚଳରେ ଟେଲିକମ୍ୟୁନିକେସନ୍ କାର୍ଯ୍ୟକ୍ରମ ସେଇଟା ମଧ୍ୟ ନିଶ୍ଚିତ ଭାବରେ ବହୁତ ସୁଧାରିବ ଏଇ ଆମେ ଆଶା କରୁଛୁ।